କୁହାଯାଏ କି ବ୍ୟକ୍ତିଟିଏ ନିଜର ମୃତ୍ୟୁ ସମୟରେ ଯାହା ଭାବିଥାଏ ତାକୁ ତା ପରଜନ୍ମରେ ସେଇଆ ହିଁ ମିଳିଥାଏ। ଯଦି କେହି ମୃତ୍ୟୁ ସମୟରେ ଧନ ସମ୍ପତ୍ତି କିମ୍ବା ସ୍ୱାର୍ଥ ବିଷୟରେ ଚିନ୍ତନ କରିଥାଏ ତାକୁ ପୁଣି ପରଜନ୍ମରେ କଷ୍ଟ ଭୋଗିବା ପାଇଁ ଆସିବାକୁ ପଡ଼ିଥାଏ। ଆଉ କେହି ଯଦି ଅନ୍ତିମ ସମୟରେ ଭଗବାନଙ୍କୁ ଚିନ୍ତା କରିଥାଏ ତାହେଲେ ତାକୁ ତା ପରଜନ୍ମରେ ଭଗବାନଙ୍କ ଭକ୍ତଟିଏ ହେବାର ସୌଭାଗ୍ୟ ମିଳିଥାଏ। ହନୁମାନ ଚାଳିଶା ଚୌପାଇ 34ରେ ତୁଳସୀଦାସଜୀ ମୃତ୍ୟୁ ଓ ପରଜନ୍ମର ଖେଳକୁ ଦର୍ଶାଇବାକୁ ଚାହିଁଛନ୍ତି। ମନୁଷ୍ୟର ମୃତ୍ୟୁ ସମୟ ହିଁ ତା ପାଇଁ ସବୁଠାରୁ କଠିନ ସମୟ ହୋଇଥାଏ, ଆଉ ମୁକ୍ତି ପାଇବା ମଧ୍ୟ ତାଠାରୁ କଷ୍ଟ ଅଟେ। ଆତ୍ମା ଶରୀରକୁ ଛାଡ଼ିବା ପାଇଁ ବହୁତ କଷ୍ଟ ହୋଇଥାଏ, ଯେପରିକି ସହସ୍ର ବିଛା କାମୁଡ଼ିବା ସହିତ ସମାନ। ମୃତ୍ୟୁ ପରେ ଆତ୍ମା ଯମଲୋକର ନ୍ୟାୟାଳୟରେ ଛିଡ଼ା ହୁଏ ଓ ତାକୁ ତା କର୍ମ ଅନୁସାରେ ପରଜନ୍ମ ପାଇଁ ରୂପ ଦିଆଯାଏ। ଯଦି ମନୁଷ୍ୟ ଭଗବତ ମାର୍ଗ ତା ଜୀବନରେ ପାଳନ କରିଥାଏ ତେବେ ତାର ଅନ୍ତ ସମୟରେ ଭଗବାନ ସ୍ୱୟଂ ତାକୁ ନେବାକୁ ଆସିଥାନ୍ତି ଓ ତା ଆତ୍ମାର ସଦ୍ଗତି ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ଅନ୍ତ କାଲ ରଘୁବରପୁର ଯାଇ, ଅନ୍ତ ପରେ ଆତ୍ମା ରଘୁବରପୁର ଚାଲିଯାଏ। ଯାହା ଜନ୍ମ ହରେ ଭକ୍ତ କାହାଇ। ଆଉ ଯଦି ସେ ଆତ୍ମା ପୁନର୍ଜନ୍ମ ପାଇ ମୃତ୍ୟୁଲୋକକୁ ପୁଣି ଆସିଥାଏ ତେବେ ସେ ଯେଉଁଠାରେ ଜନ୍ମ ନେଲେ ମଧ୍ୟ ହରିଭକ୍ତ ହୋଇ ଜନ୍ମିବାର ସୌଭାଗ୍ୟ ପାଇଥାଏ ଓ ସେ ବ୍ୟକ୍ତି ସେହି ଜନ୍ମରେ ମଧ୍ୟ ଅନ୍ୟମାନଙ୍କୁ ଭଗବତ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। ଜୟ ଶ୍ରୀରାମ।